ହ୍ୟାଲୋ ହାଏ ହ୍ୟାଲୋ ନମସ୍କାର ହାଏ ଜୟ ନମସ୍କାର ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉତ୍କଳ ପୁଅ ଆଦି। ଯେହେତୁ ଆମେ ଆଜି ଦେଖିବା ମୋ ଫାଷ୍ଟ ବ୍ଲଗିଂ ଆଉ ମୋ ରୁମରୁ ହିଁ ଷ୍ଟାର୍ଟ କରିଛି ମୁଁ ଆଜି। ଯେହେତୁ ଡ୍ୟୁଟି ଥିଲା ନାଇଟ୍ ଡ୍ୟୁଟି ବର୍ତ୍ତମାନ ଆସିକି ଗେଟ୍ ଫେଟ୍ ଖୋଲୁଛି ଏଇଭଳିଆ। ଗେଟ୍ ଫେଟ୍ ଖୋଲିଲା ପରେ ଦେଖନ୍ତୁ ଏପଟେ ସାଇଡରେ ପୁରା ମାନେ ସାଇକେଲ ଅଛି ଗୋଟେ ଏଇଭଳିଆ ମଇଳା ଫଇଳା ଏଇଠି ଅଛି। ଆଉ ଏଟା ବାହାରଟା ଆଉ ଏଇଟା ଯୋଉ ବାଇକଟା ମୋର ପାର୍କିଂ ହେଲା ପ୍ଲସ୍ ଏଇଟା ମୋ ରୁମଟା କାହିଁକିନା ଯେହେତୁ ମୁଁ ନାଇଟ୍ ଡ୍ୟୁଟି ପଳେଇଥିଲି ଆଉ ଏବେ ଆସିଲି ସବୁ ସଜାଡାସଜାଡି କରିବି। କିନ୍ତୁ ଏଇଟା ଦେଖନ୍ତୁ ମୋତେ ପ୍ରାଇଜ୍ ମିଳିଥିଲା ଆମର ଡ୍ରାମା ହୁଏ ବିଶ୍ୱକର୍ମା ପୂଜାରେ। ଆଉ ଏପଟେ ମୁଁ ସେ ଦେଖନ୍ତୁ ବ୍ୟାଡମିଣ୍ଟନ ବା ରାକେଟ ଖେଳେ ଏଇଭଳିଆ ସବୁ ପଡିଯାଇଛି। ଏଟା ଡବଲ ଥିଲା ମୁଁ ଘରୁ ନେଇ ଆସିଥିଲି କାହିଁକିନା ଜଲ୍ଦି ହବ ବୋଲି ପ୍ଲସ୍ ଗୋଟେ ଏକ୍ସଟ୍ରା ରଖା ହେଇଛି ଷ୍ଟେପିନ୍ ପାଇଁ ଯାହାକି ଆମେ କୁଆଡେ ଭୋଜି ଫୋଜି କରିଗଲେ ସେଇଟା ନେଇକି ଯାଇଥାଉ। ଆଉ ଏଇଟା ତ ପାଣି ସବୁ ଡ୍ରମରେ ରଖା ହେଇଛି ଦିଟାଙ୍କ। ଆଉ ଘର ଝାଡୁ କରିଦେବା ପରେ ତାପରେ ଘର ଝାଡୁ କଲା ପରେ ଆମେ ଗୋଟେ ଆଜି ଆପଣଙ୍କୁ ଗୋଟେ ଦେଖେଇବି ମାନେ ନୂଆ ଜିନିଷ ମାନେ ଯୋଉ ଲୋକମାନେ ଯୋଉଟାକୁ ଘୃଣା କରନ୍ତି ସମସ୍ତେ ସେଇଟା ମୁଁ ମାନେ ଏଇଟା କରେ। ଗୋଟେ ବ୍ୟାଡମିଣ୍ଟନ ସେ କୋର୍ଟ କାଟିଛି ମୁଁ ରୁମରେ ଗୋଟେ ବସିକି ମାନେ ଯେହେତୁ ଖେଳେ ମାନେ ମନ ଡାଇଗ୍ରାମଟା ରୁହେ ସଦାବେଳେ। ଆଉ ଏଇଟା ତ ସ୍ପିକରଟା ଆମର ଏଟା କରିବା ପାଇଁ ରେକର୍ଡିଂ କରିବା ପାଇଁ ଆଉ ବ୍ଲଗିଂ କରିବା ପାଇଁ ଭଲ। ଆଉ ଏଠି ପଢାପଢି ମୁଁ ଟିକେ କରେ ବସିକି ଯେହେତୁ ପଢାପଢି ହଉ ପ୍ଲସ୍ ନହେଲେ ଏଡିଟିଂ ହଉ। ଏଇଟା ତ ଟେକ୍ନୋଲୋଜି ଆପଣ ଦେଖିନାହାନ୍ତି ଏଇଟା ଦେଖନ୍ତୁ ମାନେ ଗୋଟେ ଜିନିଷ ୱେଷ୍ଟେଜ ଜିନିଷ। ଆଉ ଏଇଟା ନଡିଆ ତେଲ ମୂଷା ଟୋପା କାଟି ଦେଇଛି ଯେହେତୁ ଆମ ଗୋଟେ ଗିନାଟାକୁ ମୁଁ ରଖିଦେଇଥିଲି ଆଗରୁ ପଛପଟୁ କାଟି ଦେଇଛି ଆଜି କିନ୍ତୁ ଆଗରୁ ମୁଁ ରଖିଦେଇଥିଲି ମାନେ ଆଗ ପଟେ ଯେତେବେଳେ ଟିକେ ଦେଖିଲି ମୂଷା ନେଇଯାଇଥିଲା ଏଇଭଳିଆ। ଆଉ ତେଲ ପୁରା ଟିକେ ଗରମ ହେଇଛି ଖରାରେ ରଖିଦେଲା ପରେ। ଆଉ ଏଇଟା ବ୍ରସ୍ କଲା ପରେ ଦେଖିବେ ଆପଣଙ୍କୁ ମାନେ ଆପଣ ଯୋଉଟା ଭାବୁନଥିବେ ଆଜିକାଲି ଯୁଗରେ ସେଇଟା କିଏ ପିଉଛି କଣ କରୁଛି ବୋଲି ମୁଁ ଆପଣ ମାନଙ୍କୁ ଦେଖେଇବି ଗୋଟେ ନିରାଟ ଭଲ ଜିନିଷ। ଏଇଟା ହେଲା କଞ୍ଚା ହଳଦୀ ଟିକେ ଛେଲେଇଲି କଣ ପାଇଁ କାଳେ ଡାଉଟରେ ଟିକେ ପଡିଲି ତ କାହିଁକିନା ମାମା କାଲି ପଠେଇଛନ୍ତି ଯେହେତୁ ବସରେ ଏଇଟା ଟିକେ ଛେଲିଲି ମାନେ ଏଇଟା ହଳଦୀଟା ଟିକେ ଦେଖିଲି ମୁଁ ହଳଦୀଟା ଛେଲେଇଲା ପରେ ଗୋଟେ ବାସ୍ନା ବାହାରିଲା ପରେ କଞ୍ଚା ହଳଦୀ କାଟିଦେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ରଖିଦେଲି ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଦେଖ ଗ୍ରାଇଣ୍ଡର ସରିଲା ପରେ ଆପଣ ଟିକେ ତାକୁ ରଖିଦେବେ ଗୋଟେ 10-15 ମିନିଟ୍ ରଖିଲା ପରେ ପିଇବେ ନହେଲେ ଅଧଘଣ୍ଟେ ମିନିମମ୍ ଅଧଘଣ୍ଟେ ରଖିଲା ପରେ ପିଇବେ। ଆଉ ସେଇଟା ପିଇଲା ପରେ ଆପଣଙ୍କୁ ଗୋଟେ ଭଲ ଲାଗିବ। କିନ୍ତୁ ସକାଳୁ ସକାଳୁ ଟିକେ ପିଇଲେ ଭଲ ଇମ୍ୟୁନିଟି ପାୱାର ଟୋଟାଲ ଆପଣଙ୍କର ବଢିଯିବ ଆଉ ଶକ୍ତିଟା। ଆଉ ଏଇଟା ପ୍ୟାଣ୍ଟ ସାର୍ଟ ବତୁରେଇକି ରଖିଛି ବର୍ତ୍ତମାନ ଏବେ ଗାଧେଇଲା ପରେ ସଫା କରିବି। ରହିଲି ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।